ସୁନାମୁଖୀ ନଦୀ ପାଇଁ ଏବେ ଚାଷୀ ଚିନ୍ତାରେ, ଏକର ଏକର ଧାନ ଫସଲ ଅଥବା ପରିବାପତ୍ର ଫସଲ ସମ୍ପୂର୍ଣ୍ଣ ନଷ୍ଟ, ଏକର ଏକର ଜମି ଗୋଚର, କେବଳ ବାଲି ବସ୍ତା ହିଁ ଏ ଅଞ୍ଚଳ ଲୋକଙ୍କ ଭାଗ୍ୟ ବିଧାତା, କାରଣ ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ଜିଲ୍ଲାପାଳ, ଅଭିଯୋଗ କଲେ ନା ସ୍ଥାୟୀ ସମାଧାନ ଅଛି ନା ଅଧିକାରୀଙ୍କର ପାଦ ପଡ଼ୁଛି। ଦୀର୍ଘ ବର୍ଷର ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ହସ୍ତକ୍ଷେପ କରୁନାହିଁ, ଫଳରେ ହଜାର ହଜାର ଚାଷୀ ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ମାଡ଼ି ଆସୁଛି ସମୁଦ୍ରର ଲୁଣି ପାଣି, ନଷ୍ଟ ହେଉଛି ଏକର ଏକର ଚାଷ ଜମି, ଏପରିକି ଗୋଚର ପାଲଟିଛି ଧାନ କ୍ଷେତ। ସୁନାମୁଖୀ ନଦୀକୁ ଅନାଇ ବସିଛି ଚାଷୀ, କାରଣ ନଦୀରେ ସମୁଦ୍ରରୁ ଲୁଣି ପାଣି ଚାଷ ଜମିକୁ ମାଡ଼ି ଆସୁଛି। ନଦୀରେ ବାଲି ବସ୍ତା କରି ଲୁଣି ପାଣି ରୋକୁଛନ୍ତି ଚାଷୀ। ବାଲି ହରିଚଣ୍ଡୀ ନିକଟସ୍ଥ ସମୁଦ୍ର ମୁହାଣ ଦ୍ୱାରା ସୁନାମୁଖୀ ନଦୀ ଦେଇ ମାଡ଼ି ଆସୁଛି ଲୁଣି ପାଣି। ବ୍ରହ୍ମଗିରି ବ୍ଲକର ପାଞ୍ଚଟି ପଞ୍ଚାୟତ ପ୍ରଭାବିତ ହେଉଛି, ନଷ୍ଟ ହେଉଛି ଧାନ, ପନିପରିବା ଓ ଫୁଲ ଚାଷ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଚାଷ ଜମିକୁ ମାଡ଼ି ଆସୁଛି ସମୁଦ୍ର ଜୁଆର। ଆମ୍ବପଡ଼ା ପଞ୍ଚାୟତର ନର୍ସିଂ ପାଟନା ନିକଟରେ ଦେଇ ପ୍ରଭାବିତ ହେଉଛି ସୁନାମୁଖୀ ନଦୀ। ଯେଉଁ ନଦୀରେ ବାଲି ହରିଚଣ୍ଡୀ ନିକଟସ୍ଥ ସମୁଦ୍ର ମୁହାଣରୁ ଏହି ନଦୀକୁ ପ୍ରତିଦିନ ଜୁଆର ମାଡ଼ି ଆସେ। ସମୁଦ୍ରର ଲୁଣି ପାଣି ଆସିବା ଦ୍ୱାରା ଚାରୋଟି ପଞ୍ଚାୟତର ଚାଷ କାର୍ଯ୍ୟ ନଷ୍ଟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ନରସିଂହ ପାଟନାଠାରେ କରାଯାଇଛି ସେତୁ, ହେଲେ ସମୁଦ୍ର ପାଣି ରୋକିବାକୁ ଆନିକଟ ପାଇଁ ଦାବି କରିଥିଲେ ଚାଷୀ, କିନ୍ତୁ ଶୁଣିଲାନି ପ୍ରଶାସନ। ଏଇଟା ଆମର ସୁନାମୁଖୀ ନଦୀ, ଭାର୍ଗବ ନଦୀରୁ ପାଣି ଆସୁଛି, ହେଲେ ଲୁଣି ପାଣି ପଶିଯାଉଛି, ଜୁଆର ପାଣି ଲୁଣି ପାଣି ପଶି ଆସିବାରୁ ଚାଷ ଜମି କ୍ଷୟକ୍ଷତି ହେଉଛି। ଏସବୁ ଲୁଣି ପାଣି ଆସିଲେ କୌଣସି ଗଛ ହେଇପାରୁନି, ଚାଷ ବି ହେଇପାରୁନି। ସମସ୍ୟା ହେଉଛି ଏ ଅଞ୍ଚଳର 500-700 ହେକ୍ଟର ଧାନ ଜମି ସମ୍ପୂର୍ଣ୍ଣ ଲୁଣ ପ୍ଲାବିତ ହେଇଯାଉଛି। ସେଥିପାଇଁ ପ୍ରତିବର୍ଷ ଡିସେମ୍ବର ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଆମେ ସ୍ଥାନୀୟ ଚାଷୀମାନେ ନିଜେ ଶ୍ରମଦାନ କରି ଏଠି ଗୋଟେ ବନ୍ଧ କରିଥାଉ, ତାହା ଜୁନ୍ ମାସ ପରେ ଜୁଲାଇ ମାସରେ ନଦୀ ପାଣି ଆସିଲେ ଭାଗିଯାଏ। ଅଭିଯୋଗ କରିବୁ ଏହାର ସ୍ଥାୟୀ ପ୍ରତିକାର, ଏଇ ବ୍ରିଜରୁ ହଜାର ଫୁଟ ହଜାର ମିଟର ବ୍ୟବଧାନରେ ପୂର୍ବକୁ ବା ପଶ୍ଚିମକୁ ଯେଉଁଠାରେ ରହିଲା ଗୋଟେ ଇଏ ପଶ୍ଚିମକୁ ବାଲିହରଚନଙ୍କ ପାଖରେ ଗୋଟିଏ ସ୍ଥାୟୀ ପ୍ରତିକାର ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ କରିବା ପାଇଁ ମୁଁ ସରକାରଙ୍କୁ ବିନମ୍ର ନିବେଦନ କରିବି, ଜିଲ୍ଲା ପ୍ରଶାସନକୁ ମଧ୍ୟ କରିବି, ବ୍ଲକ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରିବି। ବାରମ୍ବାର ବ୍ଲକ ଅଧିକାରୀ, ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିଆସୁଛନ୍ତି, ହେଲେ ସତେ ଯେମିତି କାହାର କାନରେ ପଡ଼ୁନି ଚାଷୀଙ୍କ ଗୁହାରି। ଶେଷରେ ବାଧ୍ୟ ହୋଇ ଚାଷକୁ ବଞ୍ଚାଇବାକୁ ଚାଷୀ ନରସିଂହ ପାଟଣାଠାରେ ସୁନାମୁଖୀ ନଦୀ ଉପରେ ରହିଥିବା ସେତୁ ନିକଟରେ ଚାଷୀମାନେ କରୁଛନ୍ତି ବାଲି ବସ୍ତା, ଏପରିକି ଅନେକ ସମୟରେ ବାଲି ବସ୍ତାକୁ ଧସାଇ ନେଉଛି ଜୁଆର ପାଣି। ଏଭଳି ଦୟନୀୟ ଅବସ୍ଥାରେ ରହିଛନ୍ତି ଚାଷୀମାନେ। ଯଦି ଏହି ନଦୀ ଉପରେ ଆନିକଟ ନିର୍ମାଣ କରାନଯାଏ, ତେବେ ଆଗାମୀ ଦିନରେ ଶତାଧିକ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ସରକାରଙ୍କୁ ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ବା ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଚାଷୀଙ୍କ ପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଯେ ଚାଷୀଙ୍କ ପାଇଁ ଆମେ ସରକାର, ଚାଷୀ ଯୁଆଡ଼େ ଯିବେ ଆମେ ସିଆଡ଼େ, କିନ୍ତୁ ଚାଷୀଙ୍କ ପାଇଁ ଆଜ୍ଞା ଏଇଭଳି କରାଯାଉଛି ଯେଉଁଟାକି ଆପଣମାନେ ଡାଇରେକ୍ଟ ଦେଖୁଥିବେ। ଆମେ 200-250 ଲୋକ 4-5 ଦିନ କାଳ କଷ୍ଟ କରି ଏଠି ବନ୍ଧ ପକାଇବୁ, କିଛି ଲୋକ ମାତ୍ରା ବି ଅଛି ଲୋକ ବନ୍ଧ, ଯଦି ଜୁଆର ଆସେ ମଧ୍ୟ ବନ୍ଧ ଭାଙ୍ଗିଯାଏ, ପୁଣି ଭାସି ଯାଉଛି, ପୁନର୍ବାର ପୁଣି ଆମେ ମଧ୍ୟ ବାରମ୍ବାର ବନ୍ଧ ପକାଉଛୁ। ତୁରନ୍ତ ଏହାର ପ୍ରତିକାର ପାଇଁ ସମାଧାନର ରାସ୍ତା ନିଶ୍ଚିନ୍ତ କରି ଯଦି ଆମର ଶାନ୍ତିପୂର୍ଣ୍ଣ ଉପାୟରେ ନ ଶୁଣିବେ, ଆଗାମୀ ଦିନରେ ଏହା ଏକ ବିଶାଳ ଜନ ଆନ୍ଦୋଳନରେ ପରିଣତ ହେବ, ଏହା ଆମର ଦୃଢ଼ ସଂକଳ୍ପ। ଚାଷୀଙ୍କ ସୁନାର କ୍ଷେତ ନଷ୍ଟ ହୋଇଯାଉଥିବା ବେଳେ ପ୍ରଶାସନର ଉଦାସୀନତାକୁ ନେଇ ମୁଣ୍ଡରେ ହାତ ଦେଇଛି ଚାଷୀ। ତେବେ କେବେ ସମାଧାନ ହେବ ଏବଂ କେବେ ସ୍ଥାୟୀ ସମାଧାନ କରାଯିବ ତାହା ଉପରେ ସମସ୍ତଙ୍କ ନଜର ରହିବ। ବ୍ରହ୍ମଗିରିର କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।